ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଆ ଭାଷା ସାହିତ୍ୟର ପ୍ରଗତି ପାଇଁ ଶକ୍ତି ନ୍ୟୁଜ୍ 18ର ଅଭିନବ ପ୍ରୟାସ ରବିବାର କବିତା ଆସର ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଦିନକୁ ଦିନ ବିଲୁପ୍ତର ଦ୍ୱାର ଦେଶରେ ଉପନୀତ ହେଉଥିବା ବେଳେ ନୂତନ କବି, କବୟିତ୍ରୀ ଏବଂ ଓଡ଼ିଆ ସାହିତ୍ୟର ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଅନ୍ୱେଷଣ କରି ଆମ ଶକ୍ତି ନ୍ୟୁଜ୍ 18ରେ ସ୍ଥାନିତ କରିବା ଏବଂ ସେମାନଙ୍କର ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରିବା ଲାଗି ଆମେ ସଂକଳ୍ପବଦ୍ଧ। ଆଜି ରବିବାର କବିତା ସାହିତ୍ୟ ଆସରରେ ମୁଁ ଏକ କବିତା ପାଠ କରିବା ପାଇଁ ଯାଉଛି। ଶ୍ରୋତା ବନ୍ଧୁ, ଆପଣମାନେ ଜାଣନ୍ତି, ଯେତେବେଳେ ଯୌବନ ସ୍ପର୍ଶ କରେ, ସେତେବେଳେ ଗୋଟିଏ ଯୁବକ ଏବଂ ଗୋଟେ ଯୁବତୀ ପ୍ରତି କିଭଳି ଆକର୍ଷିତ ହୋଇଥାଏ ଏବଂ ତା ମନର ଭାବାବେଗକୁ ପରିପ୍ରକାଶ କିପରି କରିଥାଏ, ଏହି କବିତା ମାଧ୍ୟମରେ ମୁଁ ସ୍ଥାନିତ କରିଛି। କବିତାର ଶୀର୍ଷକ ହେଲା "ତୁମେ ଆଉ ମୁଁ", କବି କେଶବ ଚନ୍ଦ୍ର ନାୟକ। ଆସନ୍ତୁ ଶୁଣିବା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କବିତାଟି ହେଲା "ତୁମେ ଆଉ ମୁଁ"। ତୁମେ ମଧୁର ଅମୃତ ଧାର, ମୁଁ ତୃଷିତ ପଥିକ ତାର। ତୁମେ ଶ୍ରାବଣ ବରଷା ଝର, ମୁଁ ଭିଜା ଭିଜା ମାଟି ତାର। ତୁମେ ବସନ୍ତେ ମୃଦୁ ମଳୟ, ମୁଁ ଅବୁଝା ପ୍ରୀତି ବଳୟ। ତୁମେ ଅରଣ୍ୟ ପଲ୍ଲବ ମାୟା, ମୁଁ ପଥକ୍ଳାନ୍ତ ଘନ ଛାୟା। ତୁମେ ଚନ୍ଦ୍ରମା ଜ୍ୟୋତ୍ସ୍ନାର ଛୁଆଁ, ମୋ ମନ୍ମଥ କାମନା ନିଆଁ। ତୁମେ କୋକିଳର କୁହୁ ତାନ, ମୋ ରସିକ ଚଞ୍ଚଳ ମନ, ମୋ ରସିକ ଚଞ୍ଚଳ ମନ। ତୁମେ ଚୋରା ପୀରତିର ସ୍ୱପ୍ନ, ମୋ ବିରହ ବିଦଗ୍ଧ ପ୍ରାଣ। ତୁମେ ବୈଶାଖୀ ତପ୍ତ ଝଡ଼, ମୋ ଅଶ୍ରୁସିକ୍ତ ଶୁଷ୍କ ଜଳ। ତୁମେ ବୈଶାଖୀ ତପ୍ତ ଝଡ଼, ମୋ ଅଶ୍ରୁସିକ୍ତ ଶୁଷ୍କ ଜଳ। ତୁମେ ପ୍ରଣୟର ମଧୁଶାଳା, ମୁଁ ପ୍ରତୀକ୍ଷାର କାମଜ୍ୱାଳା। ତୁମେ ଜୀବନର ଜ୍ୟୋତି ମୋର, ମୋ ଦରିଆର ବାଲି ଘର। ତୁମେ ପ୍ରଭାତ କୁସୁମ ବାସ, ମୁଁ ସୁନେଲି ସୂର୍ଯ୍ୟର ହାସ। ତୁମେ ରଜନୀ ରୂପେଲି ଜହ୍ନ, ମୋ ରସିକ ପରାଣ ଧନ। ତୁମେ ଅଜଣା ଅଚିହ୍ନା ଝିଅ, ମୋ ରସିକ ପାଗଳ ପୁଅ। ତୁମେ ପାହାନ୍ତି ରାତି କାକର, ମୋ ନିର୍ଝର ସଙ୍ଗୀତ ସ୍ୱର। ଧନ୍ୟବାଦ। ପ୍ରତ୍ୟେକ ରବିବାର ଦିନ ଆମର ଶକ୍ତି ନ୍ୟୁଜ୍ 18 ଚ୍ୟାନେଲରେ କବିତା ଆସର ପ୍ରସାର କରାଯାଉଛି। ଆପଣମାନେ ମଧ୍ୟ ସ୍ୱରଚିତ କବିତା ଭିଡ଼ିଓ ରେକର୍ଡିଂ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ପ୍ରେରଣ କରିପାରିବେ ଏବଂ ଆମ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନଙ୍କୁ ଆମେ ସାମିଲ କରିବୁ। ଯଦି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦର୍ଶକ ଏବଂ ଶ୍ରୋତା ବନ୍ଧୁ ଆମ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।